ଦୁନିଆରୁ ଚାଲି ଯାଇଛନ୍ତି ଦମୟନ୍ତୀ ସତ, କିନ୍ତୁ ଯେଉଁ ରହିଛି ତାଙ୍କର ଅଙ୍ଗ ଅନ୍ୟ ଜଣଙ୍କ ଦେହରେ ଲାଗିବ ଏବଂ ହସ ଫୁଟିବ। ଆପଣ ଦେଖିପାରୁଥିବେ ଭୁବନେଶ୍ୱର ଏମ୍ସରୁ ସିଧାସଳଖ ଚିତ୍ର। ଇଏ ଯେଉଁ ରହିଛି ଯେଉଁ ବକେଟ୍ ରହିଛି, ସେ ବକେଟ୍ରେ ଯାଉଛି ଦମୟନ୍ତୀଙ୍କର ଲିଭର ଯାଉଛି ଏବଂ ଦମୟନ୍ତୀ ଲିଭର ଯାଇକି ବର୍ତ୍ତମାନ ଦିଲ୍ଲୀରେ ପହଞ୍ଚିବ। ଏଠୁ ଗ୍ରୀନ୍ କରିଡ଼ର କରାଯାଇଛି ଏବଂ ଏ ଲିଭରଟି ସିଧାସଳଖ ଭାବରେ ଦିଲ୍ଲୀରେ ପହଞ୍ଚିବ ଏବଂ ଦିଲ୍ଲୀରେ ପହଞ୍ଚି ସେଠି ଅନ୍ୟ ଜଣଙ୍କ ଦେହରେ ଲାଗିବ ଏବଂ ଦେହରେ ଲାଗିଲା ପରେ ଯାହା ଦେହରେ ଲାଗିବ ସେ ପୁନର୍ଜୀବନ ପାଇବେ। କ୍ୟାମେରା ପର୍ସନ୍ ସୁମନ୍ତ ଲଗାତାର ଭାବରେ ଚିତ୍ର ଦେଖାଉଛନ୍ତି। ଏମ୍ସ ପକ୍ଷରୁ ଇଏ ପ୍ରଥମ ଥର କରି ଏଭଳି ଏକ ନିଷ୍ପତ୍ତି ଯେଉଁ ନିଆଯାଇଛି ଏବଂ ଦମୟନ୍ତୀ ଚାଲିଯିବା ପରେ ଇଏ ହେଉଛି ତାଙ୍କର ଯେଉଁ ଅଙ୍ଗ ରହିଥିଲା ତାଙ୍କର ଅଙ୍ଗକୁ ନିଆଯାଉଛି। ଏବଂ ଆପଣ ଦେଖିପାରୁଥିବେ ଦମୟନ୍ତୀଙ୍କର ମାଆ ଅଛନ୍ତି ଏବଂ ଦମୟନ୍ତୀଙ୍କର ମାଆ ଯେଉଁ ବର୍ତ୍ତମାନ ରହିଛନ୍ତି ଏବଂ ତାଙ୍କର ପରିବାର ଲୋକେ ରହିଛନ୍ତି ଏବଂ ପରିବାର ଲୋକେ ବର୍ତ୍ତମାନ ଯେଉଁ ରହିଛନ୍ତି ଦମୟନ୍ତୀଙ୍କର ଯେଉଁ ଲିଭର ଯାଉଛି ଯେଉଁ ଲାଉଛି ତା ପାଇଁ ମଧ୍ୟ ସେମାନେ ପୂର୍ବରୁ ମଧ୍ୟ ପ୍ରସ୍ତୁତି ଥିଲେ କି କିଭଳି ଭାବରେ ଝିଅର ଅଙ୍ଗ ଯାଉ ଏବଂ ଅନ୍ୟ ଜଣଙ୍କ ଦେହରେ ଲାଗୁ। ଦମୟନ୍ତୀ ବଞ୍ଚିପାରିଲେନି ସତ, କିନ୍ତୁ ଦମୟନ୍ତୀଙ୍କର ଯେଉଁ ଅଙ୍ଗ ଯିବ ଏବଂ ଅଙ୍ଗ ଅନ୍ୟ ଜଣଙ୍କ ପାଖରେ ଲାଗିଲା ପରେ ସେଠି ହସ ଫୁଟିବ। ଦମୟନ୍ତୀ ଦୀର୍ଘଦିନ ଧରିକି ଭୁବନେଶ୍ୱର ଏମ୍ସରେ ଚିକିତ୍ସାଧୀନ ଭାବରେ ଥିଲେ, ତାଙ୍କର ବ୍ରେନ୍ ଡେଡ୍ ହୋଇଯିବା ପରେ ପରିବାର ଲୋକେ ନିଷ୍ପତ୍ତି ନେଇଥିଲେ ଏବଂ ଦମୟନ୍ତୀଙ୍କର ଯେଉଁ ଲିଭର ରହିଛି ଲିଭରଟି ଅନ୍ୟ ଜଣଙ୍କ ଦେହରେ ଲାଗିବ। ଆପଣ ସିଧାସଳଖ ଚିତ୍ର ଦେଖୁଥିବେ, ଏମ୍ସର ସମସ୍ତ ବରିଷ୍ଠ ଡାକ୍ତରମାନେ ଥିଲେ ଏବଂ ବରିଷ୍ଠ ଡାକ୍ତରଙ୍କ ସହିତ ପରିବାର ଲୋକେ ଥିଲେ ଏବଂ ପରିବାର ଲୋକେ ନିଷ୍ପତ୍ତି ନେଇଥିଲେ କି କିଭଳି ଭାବରେ ଅଙ୍ଗଟି ଯାଉ ଏବଂ ଯେଉଁ ରହିଛନ୍ତି ଦମୟନ୍ତୀଙ୍କର ଯେଉଁ ଅଙ୍ଗ ଯାଉ ଏବଂ ଲାଗୁ ଏବଂ ଅଙ୍ଗ ଲାଗିଲା ପରେ ଯେଉଁ ରହିଛି ଅନ୍ୟ ଜଣଙ୍କ ମୁହଁରେ ହସ ଫୁଟୁ, ଏଭଳି ପଦକ୍ଷେପ ଏମ୍ସ ପକ୍ଷରୁ ସର୍ବପ୍ରଥମେ ନିଆଯାଇଥିବା ବେଳେ ଗ୍ରୀନ୍ କରିଡ଼ର ବ୍ୟବସ୍ଥା କରାଯାଇଥିଲା ଏବଂ ଗ୍ରୀନ୍ କରିଡ଼ର ବ୍ୟବସ୍ଥାରେ ଯେଉଁ ରହିଛି ଦମୟନ୍ତୀଙ୍କର ଅଙ୍ଗ ଯେଉଁ ରହିଛି ଦିଲ୍ଲୀକୁ ଯାଉଛି ଏବଂ ଦିଲ୍ଲୀରେ ଯେଉଁ ଲିଭର ଦମୟନ୍ତୀଙ୍କ ପାଖରୁ କଢ଼ାଯାଇଥିଲା ଅନ୍ୟଙ୍କ ଦେହରେ ଲାଗିବ ଆଉ ହସ ଫୁଟିବ। ଭୁବନେଶ୍ୱର କ୍ୟାମେରା ପର୍ସନ୍ ସୁମନ୍ତଙ୍କ ସହିତ ସତୁର୍ପା ସାମନ୍ତରାୟ ଅର୍ଗସ୍ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।